ଆଜି ଓଡ଼ିଆ ମାର୍କେଟରେ ବୁଲୁ ବୁଲୁ ଏଇ ମାଛଟି ମୋ ନଜରରେ ପଡ଼ିବ। ମା କୁହନ୍ତି, ମାଛର ରଜା କୁଆଡ଼େ ଇଲିଶି। କିନ୍ତୁ ମୁଁ ମାନେନି। ମୋ ପାଇଁ ରଜା ହେଉଛି ଏଇ ମାଛଟା। ଆପଣମାନେ ଏଇ ମାଛ ଖାଲି ଥରେ ବନେଇକି ଖାଆନ୍ତୁ, ସେ ରଜା ଇଲିଶି ବି ୟା ପଛରେ ପଡ଼ିଯିବ, ବୁଝିଲ? ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କ'ଣ ବନଉଛି, କି ମାଛ ବନଉଛି ଆଉ କେମିତି ବନଉଛି, ଆପଣମାନେ ଭଲ ଭାବରେ ଧୋଇକି ଲୁଣ, ହଳଦୀ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଆମଚୁର ପାଉଡ଼ର, ଧନିଆ ପତ୍ର, ଟମାଟୋ, ତାକୁ ଭଲ ଭାବରେ ମୁଁ ଗୋଳେଇକି ତାକୁ ରଖିଥିଲି। ତାପରେ ମସଲା ପାଇଁ ରସୁଣ, 1 ଇଞ୍ଚ ଅଦା, 2ଟା ଲଙ୍କା, କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା, ଆଉ କିଛି ଜିରା ଆଉ କିଛି କଳା ସୋରିଷ, ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେଲି। ପେଷ୍ଟ ବନେଇକି ତା ଉପରେ ତାକୁ ମୁଁ ଏଡ଼୍ କରିଦେଲି। ଆଉ ଏଥିରେ ସୋରିଷ ତେଲ ଢାଳିବାକୁ ଜମା ଭୁଲିବେନି। ତାକୁ ଭଲ ଭାବରେ ଏମିତି ମିକ୍ସିଂ କରିଦେବେ। ତାକୁ ମିକ୍ସିଂ କରିକି ଆପଣ କିଛି ସମୟ ଛାଡ଼ିଦେବେ, ଠିକ୍ ଅଛି? ତାପରେ କଢ଼େଇ ବସେଇଲି। କଢ଼େଇ ବସେଇକିରି ଏଥିରେ ବି ମୁଁ ସୋରିଷ ତେଲ ଏଡ଼୍ କଲି। ସୋରିଷ ତେଲ ଯେମିତି ଗରମ ହେଇଛି, ଗୋଟେ ଖାଲି ଶୁଖିଲା ଲଙ୍କା ୟା ଭିତରେ ଢାଳିଦେବେ। ତାପରେ ଯେଉଁ ମାଛକୁ ଆମେ ମ୍ୟାରିନେଟେଡ଼ କରି ରଖିଥିଲେ, ତାକୁ ସବୁ ୟା ଭିତରେ ଆମେ ଏଡ଼୍ କରି ଖେଳେଇକି ମୁଁ ତାକୁ ଢକ୍କଣ ଦେଇଦେଲି। ଢକ୍କଣ ଦେଇ ସାରିଲା ପରେ କିଛି ସମୟ ପରେ ଦେଖନ୍ତୁ, କେଡ଼େ ସୁନ୍ଦର ହେଇଯାଇଛି। ତାକୁ ମୁଁ ଏପଟ ସେପଟ କରିନେଲି। ଦୁଇଥର ଏପଟ ସେପଟ କରିନେଲା ପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମୌରାଳି ମାଛର ତାଟିଆ ବସା। ଏହି ମାଛକୁ ଆମ ବାଲେଶ୍ୱର ଭାଷାରେ କୁହନ୍ତି ମୌରାଳି ମାଛ ତାଟିଆ ବସା। ଆଉ ଆପଣଙ୍କ ଆଡ଼େ କ'ଣ କୁହନ୍ତି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଫଲୋ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ବାଏ ବାଏ, ଜୟ ଜଗନ୍ନାଥ।